ଦୁର୍ଗମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷକଙ୍କ ମନମାନି ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅସନ୍ତୋଷ ପ୍ରକାଶ କଲେ ଅଭିଭାବକ ଓ ଅଞ୍ଚଳବାସୀ। କୋରାପୁଟ ପଟାଙ୍ଗି ବ୍ଲକ ଚନ୍ଦକା ପଞ୍ଚାୟତର ଉଚ୍ଚ ପ୍ରାଥମିକ ସେବାଶ୍ରମର କଥା, ଯେଉଁଠି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି 140 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁଥିବା ବେଳେ ମନମାନି କରୁଛନ୍ତି ଶିକ୍ଷକ। ମାସ ମାସ ଧରି ଶିକ୍ଷକଙ୍କର ଦେଖା ମିଳେ ନାହିଁ। ଏଠି ପ୍ରଧାନ ଶିକ୍ଷକଙ୍କୁ ମିଶାଇ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇବା ପାଇଁ ରହୁଛନ୍ତି, କିନ୍ତୁ ସମସ୍ୟା ବାବଦରେ ବ୍ଲକ ଜନମଙ୍ଗଳ ଅଧିକାରୀଙ୍କୁ କହିଲେ ଶୁଣୁନଥିବା ଅଭିଯୋଗ ହୋଇଛି। ଆମର 126 ପିଲା ପାଠ ପଢ଼ୁଛନ୍ତି, ହେଲେ ଟିଚର ବୋଧେ ଆସୁନାହାନ୍ତି। ସବୁବେଳେ ଆସି ଆସିକି ମୁଁ କମ୍ପ୍ଲେନ୍ ଦେଲିନି, ଗୋଟେ 4 ଥର ନା 5 ଥର ହେଲାଣି। ଏଠି ସ୍କୁଲ ଅଛି, ମାଷ୍ଟର ନାହାନ୍ତି। ଯେଉଁ ମାଷ୍ଟର ଅଛି ହେଡ଼ମାଷ୍ଟର, ତାପରେ ତାର ତଳେ 2ଟା ମାଷ୍ଟର ଅଛନ୍ତି। ସେ ହେଡ଼ମାଷ୍ଟରକୁ ପଚାରିଲେ କିସ ବୋଲବ ଆଜ୍ଞା, କିସ ପାଇଁ ପଢ଼ାନ ବୋଲି। ମୁଁ କିସ୍ଟା ଜାଣିଛି ଆଜ୍ଞା, ମୁଁ 5ମ କ୍ଲାସ ତଳେ ପଢ଼ାଉଛି, ମୁଇଁ 8 କ୍ଲାସ ଯାଏ ପଢ଼ାଇ ଜାଣି ନାହିଁ ବୋଲୁଛି। ସେ ମାଷ୍ଟର ମନିଚା ହେବ, ପିଲାଟିକୁ ଭଲ ଭାବରେ ପଢ଼ାପଢ଼ି କରିବ ନାହିଁ କିଛି ନାହିଁ ବୋଲେ। ସେ ମାଷ୍ଟର ଯଦି ଭଲ ଠିକ୍ ଟାଇମ୍ରେ ଆସିକରି ପଢ଼ାପଢ଼ି ନ କଲେ ତାଲା ମାରିଦେବି। ଷ୍ଟାଫକୁ ଲେଖୁନ ଲେଖ ବୋଲି କହୁଛନ୍ତି, ଆମେ ଲେଖୁଛୁ ଆଗା, କିନ୍ତୁ ମାଷ୍ଟର ନାହିଁ। ପିଲାମାନେ ହଇରାଣ ହେଉଛନ୍ତି ବାଟରେ ଆସିକରି ଯୋଗୁଛନ୍ତି ସ୍କୁଲରେ। ଏ ସ୍କୁଲର କି ଦରକାର ଆଜ୍ଞା, ଗାଈ ଗୋରୁ ପୁରାଇକରି ଆମେ ଚୁପଚାପ ରହିବୁ ବନ୍ଦ କରିବୁ? ମାଷ୍ଟର ତ ଭଲ ଭାବରେ ଆସି ପଢ଼ାଇ ନାହାନ୍ତି, କ'ଣ କରିବୁ ଆଉ? ଏନେଇ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଏପରିକି ମଧ୍ୟାହ୍ନ ଭୋଜନରେ ବି ହେରଫେର ହେଉଥିବା ଅଭିଯୋଗ ରହିଛି। ଏନେଇ ବ୍ଲକ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସରପଞ୍ଚ ଓ ଅଞ୍ଚଳର ସମାଜସେବୀ। ଏମାନେ 2 ଜଣ ଆସିକରି ଏଠି ବସୁଛନ୍ତି କି କାଠ ପଢ଼ାଉଛନ୍ତି କି ଯାଉଛନ୍ତି ଘରେ, ସବୁବେଳେ ନାହିଁ, ସପ୍ତାହକୁ 2ଥର ନା 3ଥର ଆସୁଛି। ଏମାନେ କ'ଣ କରୁଛନ୍ତି, କିଏ ହେଲେ ବିକି ଖାଉଛନ୍ତି କି ଅଣ୍ଡା ବିକି ଖାଉଛନ୍ତି? ସବୁ କାମ ଗଲା ବେଲେ ଆଜି ଟିକେ ବୁଝାଇବା ପାଇଁ ଆଇଲୁ, ମାଷ୍ଟର ମାନଙ୍କୁ ଟିକେ କହିବୁ ବୋଲି। ଆମ ସ୍କୁଲ ତରଫରୁ କିଛି ପଢ଼ାପଢ଼ି କିଛି ଚାଲୁନାହିଁ, ପଢ଼ାପଢ଼ି ଚାଲୁନାହିଁ, ଖାଲି ମାଷ୍ଟର ମାନେ ଆସୁନାହାନ୍ତି, ପୁଅ ଝିଅ ଆସୁନାହାନ୍ତି, ସେଥିପାଇଁ ବୋଲି ଆମେ ଏଠି ଆଜି ଅପେକ୍ଷା ପାଇଁ ଆସୁ। ଏଠି ମାଷ୍ଟର ଗୋଟେ କ'ଣ କରିବା, ଯଦି ସେ ବୁଝିବ ନାହିଁ ତାକୁ ସସ୍ପେଣ୍ଡ କରାଯାଉ ସେତିକି। ଟୋଟାଲ ପିଲା ଆମର ଅଛନ୍ତି 124 ଜଣ ପିଲା, କିନ୍ତୁ ଏଥିରୁ 8 ଗୋଟେ କ୍ଲାସରେ ବସେଇକିନା ଆମେ ଯେଉଁ 2ଟା କ୍ଲାସ ବସେଇଲେ ମଧ୍ୟ କେଉଁ ପିଲାକୁ କେଉଁ ଭଳିଆ ଶିକ୍ଷାଦାନ ହେଇପାରିବ ସେଇ ଜିନିଷଟା ଆମ ପାଇଁ ଅସୁବିଧା ହେଉଛି ଟିକେ। ସେଇ ଜିନିଷ ଆମେ କହିବୁନି, ଆସିଲା ବେଳେ ଟିକେ ଲେଟ୍ ହେଉଛି, କିନ୍ତୁ ଆମେ ଆସିଲେ ତ ଆମେ ସିଗ୍ନେଚର୍ କଲେ ତ ଆମେ ଦରମା ପାଇବୁ, ଆମେ ନହେଲେ କେମିତି ଦରମା ପାଇବୁ? ଆମେ ଛୁଟି କରିଦେଇକିନା ତ ଆମେ ଆମ ଚାକିରିକୁ ଏତେ ରିକ୍ସ ନେଇପାରିବୁ ନା। ଆମର ତ ପିଲାମାନେ ଯଦି ସେତିକି ଖରାକୁ ବର୍ଷାକୁ ଚାଲି ଚାଲିକି ନା ଆଇବ ଏଠି ଆଜ୍ଞା, ମନ ନଥିଲେ ସେ ଟୋକି ପିଲାମାନେ ଆରି ଏଠି ଆସିକିନା ଦେଖି ଆରି ଫେରି ଆଇବେ କି? ଟୋକି ପିଲା ସାର୍ ମନ ଥିଲେ ସିନା ଏଠି ବୋଲିକିନା ପାଠ ପଢ଼ିବ। ତେବେ ଏହି ଖବର ପ୍ରସାରଣ ପରେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁଛି କି ନାହିଁ, ଆଉ ଦୁର୍ଗମ ସୀମାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକାଶ ଆଉ ହେଉଛି କି ନାହିଁ, ତତ୍ସଙ୍ଗେ ସଙ୍ଗେ ପିଲାଙ୍କ ଭବିଷ୍ୟତ ଅନ୍ଧାରରୁ ମୁକ୍ତି ପାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗିରୁ କୁନାଖରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।